चौदह ओटीएम स्थित नवनिर्माण सरकारी कोठरी बारंडारे पड़ा जड़े वयस्क व्यक्ति शव को जबत कर चौदह पुलिस सूचना अनुजाई चौदह पौरपालिका आठ नंबर वार्ड व्याघ्रवाहन मंदिर निकटने अबकारी विभाग गोदाम गृह निर्माण चलता घर बारंडारे आज जड़े व्यक्ति मृतदेह पड़ा मृतक जनक वार्डर सुनाराम हेम्रम बयस सतुरी वर्ष सुनाराम प्रतिदिन यह घर बारंडारे शोवा बेले आज सका ତାଙ୍କ ମୃତଦେହ ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ ଖବର ପାଇ ଚୌଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ତାଙ୍କ ମୁଣ୍ଡରୁ ରକ୍ତ ବାହାରି କାନ୍ଥରେ ଲାଗିଥିବାରୁ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି ଅନ୍ୟପକ୍ଷେ ହତ୍ୟା ଅଭିଯୋଗ ଥିବାରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରାଯିବ ବୋଲି ଆଇଏସି କହିଛନ୍ତି ଘଟଣା ଘଟିକି ଆସିଛନ୍ତି କ'ଣ ହେଇଛି ଆପଣଙ୍କ ସେ କ'ଣ ହେବେ ବାପା ହେବେ ନା କ'ଣ ବିହାରୀ ମୁଣ୍ଡା ତାଙ୍କର କ'ଣ ବର୍ତ୍ତମାନ ହେଇଛି ଦେଖିଲେଣି ନାଇଁ ଦେଖିନି ମୁଁ ଏଇନା ସାଙ୍ଗେ ସାଙ୍ଗେ ଆଉଛି ତାଙ୍କର କ'ଣ ହେଇଛି ବୋଲି ମାରିଛନ୍ତି କହୁଛନ୍ତି କ'ଣ କେମିତି ହେଲା ଘଟଣା ବିଷୟରେ କ'ଣ ରାତିରେ ଏଇଠି ଶୋଇଥିଲେ କହୁଛନ୍ତି ଆଉ ସକାଳୁ ଦେଖିଲା ବେଳେ ଏଇ ଅବସ୍ଥା ଆଉ ବାପାଙ୍କ ସାର୍ କେବେ ଶେଷ ମୁହୂର୍ତ୍ତରେ ଦେଖା ହେଇଥିଲା କେମିତି ମୁଁ ତ ଯିବା ଆସିବା କରେନି ଏତେ ମୁଁ ମୋ ଶାଶୁ ଘରେ ରୁହେ ମୋ ଛୋଟ ଛୁଆ ଦୁଇଟା ଅଛନ୍ତି ମୁଁ ତାଙ୍କ କତିରେ ରୁହେ ଯିବା ଆସିବା ମୁଁ କରେନି ଭାଇଟା ଅଛନ୍ତି ତାଙ୍କୁ ଦେଖା ଦେଖା କରନ୍ତି ଆଉ ଏଇ କୁରୁମ୍ ଫୁରୁମ୍ ଗୁଟେଇକି ଚଳନ୍ତି ଆଉ କାମ ଫାମ ଟିକେ କରିକି ଚଳନ୍ତି ଆଉ ନାଇଁ ତାଙ୍କର କାହା ସହିତ ସିଦ୍ଧ ଯୋଉ ଯୁଆଡ଼େ ଗଲେ ଆଣିଲେ ଖଟିଲେ ଖାଇଲେ କାହା ସାଙ୍ଗେ ତାଙ୍କ ଶତ୍ରୁତା କ'ଣ ଘଟଣା ଘଟିଛି କାହାକୁ ସନ୍ଦେହ କରିବୁ କିଏ ପଇସା ପାଇସା କ'ଣ ନେଇଥିବେ କି କ'ଣ ଆମେ କେମିତି ଜାଣିବୁ ଆମେ ତ ସିଆଡ଼େ ରହିଲି ଭାଇ ତ ତାର ସିଆଡ଼େ ରହିଲା ଖଟିଲା ଖାଇଲା ଭାଇ କହୁଛନ୍ତି କାଲି ରାତିରେ ଯାଇକି ତା କତିରୁ ପଇସା ଆଣିଥିଲେ କ'ଣ ଖାଇବା ପାଇଁ ପଇସା ନଥିଲା ଯାଇକି ଆଣିଥିଲେ ଆଉ ମୁଁ ଜାଣିନି ଆଉ ମୁଁ ଚାହୁଁଛି ମୋ ଭାଇକୁ ନ୍ୟାୟ ମିଳୁ ମୋତେ ବି ନ୍ୟାୟ ମିଳୁ ବାପାଙ୍କୁ କିଏ ହତ୍ୟା କରିଛନ୍ତି ଧରା ପଡ଼ୁ ଆଜି ସକାଳେ ବିଶ୍ୱ ସୂତ୍ରରୁ ଆମର ଆଇସି ଚୌଦ୍ୱାର ଖବର ପାଇଲେ କି ସୁନାରାମ ହେମ୍ରମ ବୋଲିକି ଜଣେ ଲେବର କଲୋନୀ ମୁଣ୍ଡାସାହିର ଜଣେ ବ୍ୟକ୍ତି ତାଙ୍କୁ ଆମର ଏକ୍ସାଇଜ୍ ଅଫିସ୍ ଚୌଦ୍ୱାର ତାଙ୍କର ନ୍ୟୁଲି କନଷ୍ଟ୍ରକ୍ଟେଡ଼୍ ଯେଉଁ ଅଛି ମାଲଖାନା ତା ବାରଣ୍ଡାରେ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି ଖବର ପାଇସାରିଲା ପରେ ଆଇସି ଏବଂ ତାଙ୍କର ଅଫିସର୍ସ ଆଉ ଏହା ସହିତ ଆମର ସାଇଣ୍ଟିଫିକ୍ ଟିମ୍ କଟକର ଡଗ୍ ସ୍କ୍ୱାଡ଼୍ ଏମାନେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିକି ଘଟଣାର ବର୍ତ୍ତମାନ ତଦନ୍ତ କରୁଛନ୍ତି ତେଣୁ ଆମେ ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଯେତିକି ଅନୁମାନ କରୁଛୁ ତାକୁ ଆମର ସୁନାରାମ ହେମ୍ରମ ଯେଉଁ ବ୍ୟକ୍ତି ଯାହାଙ୍କୁ ହତ୍ୟା କରାଯାଇଛି ତାଙ୍କୁ ନିର୍ମମ ଭାବରେ କେହି ଦୁର୍ବୃତ୍ତ ହତ୍ୟା କରିଛି ତେଣୁ ଏ କେସ୍ର ତଦନ୍ତ ଆମେ ଶୀଘ୍ର ଅଗ୍ରଗତି କରିକି ଆମେ ଏ ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ ହଁ ଆମେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଧାରୁଆସ୍ତ୍ର ଏବଂ ଇଟାରେ ମଧ୍ୟ ଆଘାତ କରାଯାଇଛି ଆଉ ବାକି ସାଇଣ୍ଟିଫିକ୍ ଓପିନିଅନ୍କୁ ଆମେ ଅପେକ୍ଷା କରୁଛୁ ସେମାନେ କେଉଁ ଓପିନିଅନ୍ ଦେଉଛନ୍ତି ସେ ଅନୁସାରେ ଆମର ଇନ୍ଭେଷ୍ଟିଗେସନ୍ଟା ପ୍ରୋସିଡ଼୍ କରିବ କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ ସକାଳ ଖବର।